ସମ୍ମାନନୀୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ବୟୋଜ୍ୟେଷ୍ଠ ଗୁରୁଜନ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଅନେକ ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଥିଲୁ। ପ୍ରାୟ 300 ବର୍ଷ ଧରି ପରାଧୀନ ଥିଲୁ। ଆମ୍ଭେ ସମସ୍ତେ ଜାଣିଛେ, ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସାହସିକତା ଯୋଗୁଁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ହୋଇଥିଲା ସତ୍ୟ, କିନ୍ତୁ ଆମ ଦେଶରେ ସେତେବେଳେ ଶାସନ ଖସଡ଼ା କିଛି ବି ନଥିଲା। ପରବର୍ତ୍ତୀ ସମୟରେ ଆମ ଦେଶର ଏକ ଆଇନ ଖସଡ଼ା ତିଆରି ହେଲା। ତାହାର ପ୍ରଣେତା ହେଉଛନ୍ତି ଡକ୍ଟର ବି ଆର୍ ଅମ୍ବେଦକର। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତୀୟ ଆଇନ ବା ସମ୍ବିଧାନ ପ୍ରଚଳନ କରାଗଲା। ସେହିଦିନ ଠାରୁ ପ୍ରତ୍ୟେକ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ପ୍ରକୃତ ସ୍ୱାଧୀନର ସ୍ୱାଦ ଅର୍ଥ ଏହି ଦିନରେ ବୁଝିଥାଉ। ଆମେ ଘରେ ଯେମିତି ପୂଜା ପର୍ବାଣୀରେ ଧୁମଧାମରେ ପୂଜା କରିଥାଉ, ସେହିଭଳି ପ୍ରତ୍ୟେକ ସାଧାରଣତନ୍ତ୍ର ଦିବସରେ ଅନେକ ରାଜନୀତିଜ୍ଞମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରଶାସନିକ ଅଧିକାରୀମାନେ, ପ୍ରତ୍ୟେକ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ, ସର୍ବୋପରି ପ୍ରତ୍ୟେକ ସ୍କୁଲ କଲେଜରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଧୁମଧାମରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସମ୍ମାନ ଦିଅନ୍ତି। କାରଣ କଥାରେ ଯେମିତି କହନ୍ତି, ଯାହା ଅଛି ଭାରତରେ ତାହା ନାହିଁ ଜଗତେ। ଏହା ହେଉଛି ଅପ୍ରିୟ ସତ୍ୟ। ଆମ ଭାରତୀୟ ସମ୍ବିଧାନ ଭଳି ବିଶ୍ୱରେ କେଉଁଠି ନାହିଁ। ପ୍ରକୃତ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ଦେଶର ଅନେକ ଲୋକଙ୍କ ଜୀବନଶୈଳୀ ବଦଳି ଯାଇଛି। ସାରା ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ଏହି ଦିବସରେ ପୁରସ୍କୃତ କରାଯାଏ। ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ। ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ସମସ୍ତେ ଶପଥ ନେବା, ହାତକୁ ହାତ ମିଳାଇବା ଓ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳପୋଛ କରିବା, ବେକାରୀ ହଟାଇବା, ସନ୍ତ୍ରାସବାଦକୁ କବର ଦେବା। ତାହା ହେଲେ ସଂଗ୍ରାମୀ ତଥା ଶହୀଦ ପୁରୁଷମାନଙ୍କ ତ୍ୟାଗର ଫଳପ୍ରଦ ହେବ ଏବଂ ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।